हाँ चप्पल चप्पल नहीं चप्पल लेके जीवा ना आइला बेलକୁ ଏଇ ସେଇଠି ଠିଆ ହବ ଆମେ ଫଟୋ ବୋବାଲ ଦେଖାବ ବହୁତ ବୋବାଲ ଦେଖାଉଛି ସେଇପଟ ଦେଇ ଉପରୁ ଜାଗା एरिया चला करो चला अगर चल छड़ी चल तभी तो तोड़ दिया ସେଠି ବାଟ ଥିଲା ଯେ ବନ୍ଦ କରିଦେଇ ସାରେ ନାହିଁ ସେ ଅଛି ତା ତୋର ବାଟ ସେପଟେ ବାଟ ସେପଟେ ବାଟ ଅଛି এই মার্কেট আসছে ସେ ଯୋଉ ପାଣି ଯୋଉଠି ଅଛି ମାନେ ପାଣି ଶୁଖି ଯାଇଥିବ ସେମାନେ ତାଙ୍କ ସ୍ଥାନ ଚାଲେ ରେ ଘୋଡ଼ା ଆଣିନଥିଲେ ଦି ଜଣ ହଁ ହଁ ଗୋଟେ 10 ଟଙ୍କା ଦେବେ 10 ଟଙ୍କା ନେ କିଏ ଫୋନ୍ ମାରିଲା ସେଇ ମାରୁଛି ଫୋନ୍ ଉଠାନି चल आगे चल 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 तू चल चल छोड़ दीजिए ଜିମିତା ଭିତରକୁ ଚାଲୁ ତ ସେରୁ ହଉଛି ନା ଲୋକ ଚାଲିଆ ବେଟା ଏଇଠି ବନ୍ଦ ଅଛି ଏଇଠି ଖାଲି କେକ୍ ଟା କେତେ ଦେଖିବେ ଦେଖ ଏଇଠି ପାଣି ଅଛି ହଁ ସେଇଠି ପାଣି ଅଛି ସେ କୁଅଁରେ କ'ଣ ସେତିକି ତ ଦେଖିବା କି ସେଟା ସାର ଦେଖିବି କି